ଗଣେଶ ଚନ୍ଦ୍ର ଜେନାଙ୍କୁ ଗୁରୁ ଗୌରବ ସମ୍ମାନିତ କରାଯାଇଛି, ଯାହା ଆମ ଗୁରୁକୁଳ ତଥା ଦେଶ ପାଇଁ ଗୌରବ। ଉକ୍ତ ସଭାରେ ଉପସ୍ଥିତ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହୁସେନ ରବି ଗାନ୍ଧୀ, ରାଜା ଶ୍ରୀ ଶ୍ରୀ ସନ୍ତୋଷ କୁମାର କୁମାର ଦେଅ, ପାରିକୁଦ ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଶାସନିକ ସଦସ୍ୟ ପ୍ରଦୀପ ବିଶ୍ୱାସ, ସ୍ତମ୍ଭକାର ବୀଣାପାଣି ଚୌଧୁରୀ, ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି ଚକ୍ରଧର ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କ ସେ କବିକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପରବର୍ତ୍ତୀ ଶ୍ରେଷ୍ଠ ଶିକ୍ଷାବିତ୍ ସମ୍ମାନ। ଶିକ୍ଷା ହିଁ ମଣିଷର ମାନଦଣ୍ଡ। ଶିକ୍ଷା ନଥିଲେ ଆମେ ମଣିଷ ଭଳି ଆମକୁ ଆମେ ପରିଚିତ କରିପାରିବା ନାହିଁ। ତେଣୁ ସେଇ ଶ୍ରେଷ୍ଠ ଶିକ୍ଷାବିତ୍ ସମ୍ମାନରେ ଆମେ ସମ୍ମାନିତ କରି କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ। ନାମ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡ଼ିହା ଗ୍ରାମ। ଆଉ ମୁଁ ଶିକ୍ଷକତା କରୁଛି ବସ୍ତା ବ୍ଲକ ପାଉଁଶକିଲ କ୍ଲଷ୍ଟର ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟ। ଆପଣଙ୍କୁ ଏବେ ଯେଉଁ ଆପଣଙ୍କୁ ଗୋଟେ ଆୱାର୍ଡ଼ ହେଲା, ମିଳିଲା ଯେଉଁଟା 14 ତାରିଖରେ, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ? ନିଶ୍ଚିତ ଏହା ମୋ ପାଇଁ ବହୁତ ଖୁସି, କାହିଁକିନା ମୋ ଶିକ୍ଷକତା ଜୀବନ ଭିତରେ ମୁଁ ପୂର୍ବ ବର୍ଷ ଯୁବ ଶିକ୍ଷକ ଆୱାର୍ଡ଼ ପାଇଥିଲି। ଏବର୍ଷ ମଧ୍ୟ ଗୁରୁ ଗୌରବ 2022 ଆୱାର୍ଡ଼ ପାଇ ଭୁବନେଶ୍ୱରରେ ଲୋହିଆ ଏକାଡେମୀ ରାଜ୍ୟସ୍ତରୀୟ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ତରଫରୁ ଯେଉଁ ମୋତେ ଆୱାର୍ଡ଼ଟି ମିଳିଲା, ମୁଁ ବହୁତ ଖୁସି ଅଛି। ଏବଂ ଯେଉଁ ଯେ ଆୱାର୍ଡ଼ ଦେଇଛନ୍ତି ମୋତେ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ। ଆଉ ଏ ଆୱାର୍ଡ଼ ପାଇ ମୁଁ ଏତେ ଖୁସି ଅଛି, ଯେଉଁଟାକି ମୋତେ ଆଗକୁ ଯିବାକୁ ନିଶ୍ଚିତ ଭାବରେ ଏହା ପ୍ରେରଣା ଯୋଗାଇବ ଏବଂ ଆଗାମୀ ଭାବରେ ଯେଉଁ ଜୀବନ ମୁଁ ଅତିବାହିତ କରିବି, ସମାଜ ପ୍ରତି ନୂତନ ଦିଗ୍ଦର୍ଶନ ଦେବି ଏବଂ ଭଲ ଭଲ କାର୍ଯ୍ୟ କରିବି ବୋଲି ଏହା ମୋର ଦୃଢ଼